ଦେବସାରୀ କୁଆଡ଼େ ମେନ୍ ଲୋକ ଗୁଡ଼ାକ ସାର୍ କୁଆଡ଼େ ପଳେଇଲେ? आसुन सेपटू देव सर केते हेला कोई दिंतु 34 35 स्टार्ट दीपावली तो इधर नहीं ना हो बाप रे मो कंप्यूटर को पड़े सब पड़ी गए नाइट अच्छी कहीं किसी नहीं बड़े बड़े वन स्टेप पहुंचे ऐसा फोटो उठे तो बाप रे କେତେ ବଢ଼ିଆ ହେଇଛ ରଫ ବି ଅଛି ଦେଖାଇ ଦିଅ कौन केक रे शेष हो गला आ किसी आसीनी सारू बोलू ना गुड जन्म सर बोलू ना कटुनी ना कौन कटुनी के फोटोटा के उठी डोंट क्विट सफर एंड लाहो द बेस्ट ऑफ योर लाइफ ही पूरा मर्डर
ଜିତେନ୍ଦ୍ର ମିଠା ହେଇଛି ବାଣ୍ଟି ଦେବ ଲାଗିଛି ନା କେକ୍ଟା କିନ୍ତୁ ଟେଷ୍ଟ ଅଛି। ଭଲ ଲାଗୁଛି ଖାଇବାକୁ ଭଲ ଲାଗୁଛି ମାନେ ଏଇଟା କେଉଁ ଫ୍ଲେଭର? ଆଁ ଚକ ଭଲ ଛେନା ଝିଲ୍ଲି ସାଉଥ ମୁହେ ରଖିଛି ସାର୍ ଏଇଟା ପକେଇବେ ଭିଡ଼ିଓ ବ୍ଲଗ୍ରେ ଆଜି ଆଉ ଟିକେ ଆଁ କରିଦେଉନ ପାଟିଟା ଏଡ଼େ ବଡ଼ ପାଟି 5ଟା ଧରିବ ମୁଁ ଜାଣିପାରୁନି କି ସୁନୀଲ କେତେଟା ଖାଇଛନ୍ତି? ସେ ପିଲା ଛାଡ଼ିବନି ବା ମାଗେଣା ଖାଇବା ପେଟକୁ ନା ଛେନା ହିଲ୍ଟା କେମିତି ଲାଗିଲା? ମାନେ ଫ୍ରେଶ୍ ଅଛି ନାଇଁ କ'ଣ ଇଏ କ'ଣ ମାନେ ରୁମାଲ ଫୁମାଲ ମାନେ ଯୋଉ ଲୋକ ମାନିବାକୁ ମୁଁ ଖାଇଛି ନା ଦେଉଛ ପୁଣି ଖୋଲା ହେଲା। ଏଇଟା କ'ଣ ସ୍ପେଶାଲ ରସଗୋଲାଟା? ଏଇ ମୁଁ ତମଠୁ ଆରମ୍ଭ କଥା ସାର୍ ନିଅନ୍ତୁ ଗୋଟେ ବୁଲି ସବୁ ଦେଖାଯାଉଛି ଲାଗିବ କେମିତି ଏମ୍ ଧରିବେ ହଁ ସେ ତମଠୁ ତ ବୁଝାଇଦେ ନିଜେ ସମଝେଇ ଦଉ ଦେବସାନ ମୁହଁଟା ଟିକେ ଦେଖେ କେମିତି ହେଇଛି କଲର ଛାଡ଼ି ଦିଅନ୍ତି ନା